ଆଜ୍ଞା ସତ କଥା ରାଜି ଗୋଟେ ମୁଁ ଏମିତିଆ ଘଟଣା ଦେଖିଛି, ମୁଁ କାନ୍ଦିବି ହସି ମାରାଣ ମୁଁ କିଛି ବୁଝିବନି, ଆପଣ ଟିକେ ନିଜେ ଦେଖନ୍ତୁ। ମାତ୍ର ମୁଁ ଭୁଲ ହେଲି ପ୍ରଭୁ, ଏସବୁ ଦୃଶ୍ୟ ମାନେ ପିଲାମାନେ କି ଲୋକମାନେ ଆକା ଏମିତି କାଗଜ ଧରିକି PNG ଛକରେ ହଉ ନହେଲେ ଥାନାରେ ହଉ ନହେଲେ କୌଣସି ଏମିତିଆ ଜାଗାରେ ଛିଡ଼ା ହୁଅନ୍ତି, କିନ୍ତୁ ଏଇଟା ତ ମୋତେ ହସ୍ପିଟାଲ ନେଖେ ନାଗୁଛି, ଇଏ କ'ଣ କଥା? ଆଉ ଟିକେ ଆଗକୁ ଆଇଲେ, ହେ ବାପା ଏଠି କ'ଣ ଜଣେ ପୁରା କ'ଣ କହି ଚାଲିଛନ୍ତି, ଇଏ ଷ୍ଟେଥୋ ପକେଇଛନ୍ତି, ହଁ ତ ଏଇଟା ତ ହସ୍ପିଟାଲ ଆଉ ଏ ଭାଇନା କିଅଣ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି। ଆଉ ଟିକେ ଆଗକୁ ଗଲେ, ଏ ସେ ଭାଇନା ଆସି କିଅଣ କିଅଣ କାହା ଗୋଟେ କହିଲେଣି ଆଉ ନାଇଁ ଗୋଟେ କ'ଣ ଚାଲିଛି, ମାତ୍ର ମୁଁ ନ ପଚାରିଲେ ମୋର ପେଟଟା ପୁରା ଗୁଡ଼ୁ ଗୁଡ଼ୁ ହେଇଯାଉଛି। ଭାଇନା କିଏ ଶୁଣୁନାହାନ୍ତି, ଆପଣ ଏ ଯୋଉ ହସ୍ପିଟାଲ ସାମ୍ନାରେ କାଗୁଜିଟେ ଧରି ଛିଡ଼ା ହେଇଛନ୍ତି, ଆର ସେ ପୋଲିସ ପୋଲିସ ଆଜ୍ଞା ନୁହନ୍ତି, ସବୁବେଳେ ଖାଲି ପୋଲିସ ଆଜ୍ଞା ମୋ ପାଟରେ, ଆଉ ସେ ଡାକ୍ତର ଆଜ୍ଞାଙ୍କ ସହିତ କିଅଣ ଭଲ ଭଲ ହଉଥିଲେ, ଆଉ ସେ ଯୋଉ ଦି ଜଣ ଭାଇ ତାଙ୍କ ସହିତ ବି କିଅଣ କଥାବାର୍ତ୍ତା ହଉଥିଲେ, କିଅଣ ହେଇଛି କି? ଦିଦି ତାର କ'ଣ ଲେଖିଲେ କିସ ଲେଖିଲେ ସାର୍ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଛନ୍ତି। ଛୁଆକୁ କାଲି ରାତିର ହାତ ନା ପାଠ ପଢ଼ତେ ପଢ଼ତେ ବ୍ଲେଡ଼୍ର ହାତ କାଟିଦେଇଥିଲା, ବ୍ଲେଡ଼୍ର ହାତ କାଟିଦେଲା, ମୁଁ ଆଜି ସକାଳେ ନେଇକି ଆସିଥିଲି, ସକାଳେ ନେଇକି ଆସିଥିଲି, ସାର୍ ଦେଖିଲେ, ସାର୍ ଦେଖିଲେ ଯେ ମୁଁ କହୁନି ସାର୍ କାଲି ରାତିରେ ପାଠ ପଢ଼ୁଥିଲା ସେ ବ୍ଲେଡ଼୍ର ହାତ କାଟିଦେଇଛି, ଦେଖି ସାର୍ ପ୍ରେସ୍କ୍ରିପ୍ସନ୍ କଲେ, ପ୍ରେସ୍କ୍ରିପ୍ସନ୍ କରି ଏଠି ଦେଇଥିଲେ, ଦିଦିଙ୍କୁ ଆଣିକି ଦେନି, ଦିଦି ତାର କ'ଣ ଲେଖିଲେ କିସ ଲେଖିଲେ ସାର୍ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଛନ୍ତି, ହଁ ଟିକେଟ୍ ନେଇଯାଇଛନ୍ତି, ଏ ଟିକେଟ୍ ଆଉ ଥରେ କରତେ କହିଲେ। ଆଉ ମୋ ବାପା ଅଜା ଡାଡି ଅଜା 14 ପୁରୁଷରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେବେ ଯିବିନି ଲୋ ବାପା, ଇଏ ହାତ କଟିଗଲେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଉଛନ୍ତି, ମୁଁ ଯଦି ଘରେ ଏମିତି ଭୋକିବି ତାହେଲେ କ'ଣ ହବ, ଆଉ ଯିବିନି। ସାର୍ ଦେଖିଲେ ଯେ ମୁଁ କହୁନି ସାର୍ କାଲି ରାତିରେ ପାଠ ପଢ଼ୁଥିଲା ସେ ବ୍ଲେଡ଼୍ର ହାତ କାଟିଦେଇଛି, ଦେଖି ସାର୍ ପ୍ରେସ୍କ୍ରିପ୍ସନ୍ କଲେ, ପ୍ରେସ୍କ୍ରିପ୍ସନ୍ କରି ଏଠି ଦେଇଥିଲେ, ଦିଦିଙ୍କୁ ଆଣିକି ଦେନି, ଦିଦି ତାର କ'ଣ ଲେଖିଲେ କିସ ଲେଖିଲେ ସାର୍ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ୍ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଛନ୍ତି, ହଁ ଟିକେଟ୍ ନେଇଯାଇଛନ୍ତି, ଏ ଟିକେଟ୍ ଆଉ ଥରେ କରତେ କହିଲେ। ଏବେ ବୁଝିଲି ଏ ଭାଇନା କ'ଣ ପାଇଁ ଯୁକ୍ତି କରୁଥିଲେ, ମାତ୍ର ତାଙ୍କର ମାଇକିନା ପିଲା ତାଙ୍କ ସହିତ ଥିଲେ, ଭାଉଜ କିଏ ଭାଇନା ଯାହା କହୁଛନ୍ତି ସେଇଟା ଠିକ ବୋଲେ ଆପଣଙ୍କ ପିଲାକୁ ତାଙ୍କେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଛନ୍ତି? ବ୍ଲେଡ଼୍ର କାଟିଯିବା ଦ୍ୱାରା ଛୁଆ କହିଲା ଟିଟି ନେଇତେ ଯିମି, ସକାଳୁ ଟିଟି ନେଇତେ ଆସିବା ଦ୍ୱାରା ତାଙ୍କର କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଛନ୍ତି, ଛୁଆର ଯଦି ଭଲ କି ମନ୍ଦ ଆଜି ଖରାପ ହବ ଏଟା କିଏ ବୁଝିବ? ଭାଉଜ ସେ ଇଞ୍ଜଡ଼ା କିଏ ଦେଲା ବା? ହଁ ଭଲ ପିଲାଟାକୁ ମୋର ଛୁଆ ଆଜି କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଦି ଦେଇଛନ୍ତି, ମୋବାଇଲ ମୋବାଇଲ କାନର ଗେଞ୍ଜିକି ଆଡୁ ସାଡୁ ପ୍ରେସ୍କ୍ରିପ୍ସନ ଲେଖି ଦେଉଛନ୍ତି। ନର୍ସ ଦିଦି ଏମିତି କେମିତି ଦେଇଦେଲେ? ଦିଦି ଦେଇଛନ୍ତି ମୋବାଇଲ ମୋବାଇଲ କାନର ଗେଞ୍ଜିକି ଆଡୁ ସାଡୁ ପ୍ରେସ୍କ୍ରିପ୍ସନ ଲେଖି ଦେଉଛନ୍ତି। ଭାଉଜ ତମେ କ'ଣ ଜାଣିପାରୁନ ସେ କାନରେ ଯୋଉ ଦୂରଭାଷଟା ନାଗିଥିଲା ତାଙ୍କେ ବୋଧେ ସେଥିରେ ଝଗଡ଼ା ଚାଲିଥିଲା, ସିଏ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ବଦଳରେ ତମ ପିଲାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ। ଆଜ୍ଞା ସିଏ କ'ଣ ବୁଝିପାରୁନାହାନ୍ତି ଡ୍ୟୁଟିରେ ଥାଇକି ତମେ ଫୋନରେ କେମିତି ଗପୁଛ, ଇଞ୍ଜେକ୍ସନ ପୁଣି ଗୋଟେ କୁନି ପିଲାଟାକୁ ଦେଉଛ, ହେ ଆଜି ସେ ହଲେଇ ଦେବ ଆଉ କୁଆଡ଼େ ଛୁଞ୍ଚଟା ପଶିଯିବ, ତମେ ପୁରା ଧ୍ୟାନ ରଖିକି ଇଞ୍ଜେକ୍ସନଟା ଦେବା କଥା କି ନାହିଁ? ଆରେ ଇଏ କ'ଣ ଧ୍ୟାନ ରଖିବେ, ଟିଟି ଜାଗାରେ କୁକୁର କାମୁଡ଼ା ଦେଇଦେଉଛନ୍ତି, ଇଏ ଭାଇ ତମେ ବୁଝିଲ ମାରିଦେବ ମଣିଷକୁ। ହଁ ଭଲ ପିଲାଟାକୁ ମୋର ଛୁଆ ଆଜି କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଦି ଦେଇଛନ୍ତି, ମୋବାଇଲ ମୋବାଇଲ କାନର ଗେଞ୍ଜିକି ଆଡୁ ସାଡୁ ପ୍ରେସ୍କ୍ରିପ୍ସନ ଲେଖି ଦେଉଛନ୍ତି। ଆଜ୍ଞା ଇଏ ହେଉଛି ବାଲେଶ୍ୱର ନୀଳଗିରି ଛୋଟକାନ୍ତପୁରର ହସ୍ପିଟାଲ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଙ୍କେ ଏଠି କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଯାଇଛନ୍ତି ବୋଲି ମାନେ ଖାଇଯାଇଛନ୍ତି ବୋଲି, ଓହୋ ମାନେ ତାଙ୍କୁ ଦିଆହେଇଯାଇଛି ବୋଲି ତାଙ୍କ ବାପା ମାଆ ଏଠି ପାର୍ଟି କରୁଛନ୍ତି। ପାର୍ଟି କରିବା ସ୍ୱାଭାବିକ ଆଜ୍ଞା, ଯଦି ପିଲାର ହାତ କଟିବ ଟିଟି ଜାଗାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେବେ, ଏରା ସେ ଯେଉଁ ନୋକଟା ହେ ଦିନଟାରେ ଅନ୍ଧାର ଘର ଭିତରେ କଳା ଚଷମା ନଗେଇଥିଲା, ସେ ଯେଉଁ ଷ୍ଟେଥୋ ପକେଇଥିଲା, ମୁଁ ମାତ୍ର ଭାବୁଥିଲି ସିଏ ଡାକ୍ତର, ମୋତେ କାଇଁ ନାଗୁନି ଆଜ୍ଞା ଇଏ ଡାକ୍ତର ହେଇଥିବେ, ଇଏ ଓଲ୍ଡିଂ ମାଷ୍ଟର ହେଇଥିବେ, ଓଲ୍ଡିଂ କରୁ କରୁ ଯେଉଁ ନିଆଁ ବାହାରେ କଳା ଚଷମା ନଗେଇ ବୁଲନ୍ତି, ସିଏ ଏମିତି ଅଭ୍ୟାସ ପଡ଼ିଯାଇଛି ଯେ ସିଏ ଆଉ କାଢ଼ୁନାହାନ୍ତି, କିନ୍ତୁ ଭୁଲ ଭାଲ ଡାକ୍ତର ପ୍ରଫେସନରେ ଅଛନ୍ତି, ନହେଲେ ଏମିତିଆ ରହିଜଳା କଥା କୁହନ୍ତେ ଶୁଣୁନାହାନ୍ତି। ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ, ବଡ଼ ଲୋକକୁ ଟିଟାନସ୍ ଦିଆଯାଏ, ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ। ସାରେ ଯେଉଁ ବେତେଣ୍ଡିଆ ଯୁକ୍ତି କରୁଛନ୍ତି, ମୁଁ କ'ଣ କୁକୁର କାମୁଡ଼ା ଇଞ୍ଜେକ୍ସନ କ'ଣ ଦେଇଛନ୍ତି, ସେ କୁକୁର ଆସି ଆପଣଙ୍କୁ କାମୁଡ଼ିବ
ପକେଇବ ହଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ ଆଜ୍ଞା ହଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ ଟିଟାନସ୍ ପାଇଁ ଆସିଲେ ନା ଇଞ୍ଜୁରୀ ପାଇଁ ଆସିଲେ ଇଞ୍ଜୁରୀ ପାଇଁ ଟ୍ରିଟମେଣ୍ଟ କରାଯାଇଥିଲା ଇଞ୍ଜୁରୀରେ ଟ୍ରିଟମେଣ୍ଟ କୁକୁର କାମୁଡ଼ା ହଁ କୁକୁର କାମୁଡ଼ା ଇଞ୍ଜୁରୀଟା କୁକୁର କାମୁଡ଼ା ବି ଇଞ୍ଜୁରୀ ହୁଏ ଆମେ ଭାବିଲେ ସେ ଗୋଟେ ଲାଇନ୍ରେ ଥିଲେ କୁକୁର କାମୁଡ଼ା ଇଞ୍ଜୁରୀ ବୋଲି ଆମେ ସସ୍ପେଣ୍ଡ ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି ଟିଟାନସ୍ ପାଇଁ ନୁହଁ ହାତ କଟି ଯାଇଥିଲା ଟ୍ରିଟମେଣ୍ଟ ପାଇଁ ଆପଣ ନ ଜାଣିକି କୁକୁର କାମୁଡ଼ା ଇଞ୍ଜେକ୍ସନ୍ କିନ୍ ଦେଇଥିଲେ ଆମେ ଭାବିଲେ ସେ ଗୋଟେ ଲାଇନ୍ରେ ଥିଲେ କୁକୁର କାମୁଡ଼ା ଇଞ୍ଜୁରୀ ବୋଲି ଆମେ ସସ୍ପେଣ୍ଡ ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଆମେ ତାକୁ କନ୍ଭର୍ଟ କରିଦେଲୁ ଆପଣ ନିଜେ ତ ମ୍ୟୁଜିୟମରେ ରହିବା କଥା ବୋଲେ ଆଗକୁ ତାକୁ କାଳେ କାମୁଡ଼ି ଦବ ତାରେ ଆଗରୁ ଆପଣ କୁକୁର କାମୁଡ଼ା ଦେଇ ଦେଉଛନ୍ତି ସାର୍ ସାର୍ ଗୋଟେ କାମ କଲେ ମୋର ଏବେ ରିସେଣ୍ଟ ବ୍ରେକଅପ୍ ହେଇଛି ମୋର ମନ ପୁରା ଭାଙ୍ଗିକି କଡ଼ ମୁଡ଼ ହେଇଯାଇଛି ପାମ୍ପଡ଼ ନେଖେ ଟିକେ ସର୍ଜରୀ କରିଦେଲେ କାଳେ ଆଗକୁ ମୋର ହାର୍ଟ ଆଟାକ୍ ହବ ଏବେଠୁ ପ୍ରିକସନ୍ ନେଇକି ରହିବି ବୁଝିଲେ ଆପଣ ଡାକ୍ତର କମ୍ ହୋଲ୍ଡିଂ ମାଷ୍ଟର ବେଶୀ କଥା ହେଉଛନ୍ତି ବୁଝିଲେ ମାନେ ଆଜ୍ଞା ଯୋଉ ରେଟ୍ରେ ସେ ଦିଦିଙ୍କୁ ଆପଣ ଲୁଚଉଛନ୍ତି ସେ ନର୍ସ ଦିଦିଙ୍କର ଆପଣ କ'ଣ ଥାଉ ଟିକେ କହିଦେଉଛେ ମୁଁ ସରି ଆଜ୍ଞା ଆପଣ ବୁଝିଯାଉଥିବେ ମୁଁ ଚାନ୍ଦିନୀ ଏଠି କିଛି କହିବନି ଏଇଥିପାଇଁ ଚାନ୍ଦିନୀ କହିଲା ଏଠି ମାତ୍ର ଟିଟି ଜାଗାରେ ଗୋଟେ ଦିଦି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ତାକୁ ଘୋଡ଼େଇବା ପାଇଁ ଏ ଡାକ୍ତର ସାର କେଡ଼େ ଇଏ ପୁଣି ଶିଶୁ ରୋଗ ବିଶେଷଜ୍ଞ ଶିଶୁ ରୋଗ ବିଶେଷଜ୍ଞ କହୁଛନ୍ତି ଆଗତରିଆ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନିଅ ବା ଆପଣ ଚାଇନା ପଳାନ୍ତୁ ଚାଇନାରେ ଯେମିତି ସେ କୋଭିଡ଼ ହେବା ପୂର୍ବରୁ ତାଙ୍କେ ଗୋଟେ କାଢ଼ିକି ରଖିଥିଲେ ତାଙ୍କ ଲୋକମାନେ ବଞ୍ଚିଗଲେ ସେମିତି ଆପଣ ଗୋଟେ କାମ ପଳାନ୍ତୁ ସେଇଠି ପଳାନ୍ତୁ ସେଇଠି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନକ କୁକୁର କାମୁଡ଼ି ଆଗରୁ ତାଙ୍କେ ଦେଇକି ରଖିବେ ଏଠି ରୁହନ୍ତୁନି ଦୟାପୂର୍ବକ ଆଜ୍ଞା ସେ କୁନି ପିଲାଟା ତାର ଯଦି କିଛି ହେଇଯିବ କି ସିଏ ଆଜି ତାକୁ କିଛି ଅଲଗା ରୋଗ ମାଡ଼ି ବସିବ ସେଥିପାଇଁ କେହି ଦାୟୀ ହେବେନି ଆପଣଙ୍କ ଉପରେ ପଡ଼ୁଛି ଆମେ ଆଜ୍ଞା ମୂର୍ଖ ବୁଦ୍ଧି ଆମେ କିଛି ଡାକ୍ତରୀ ପାଠ ବୁଝିପାରିବୁନି ଆପଣ ଆମକୁ ଯେମିତି ବୁଝେଇବେ ଆମେ ବୁଝିବାକୁ ବାଧ୍ୟ ହେଇଯିବୁ ଏ ପ୍ରିକସନ୍ ନେଇଯିବେ ଆଗକୁ କିଛି ହେବନି ସେଇଟା ଇଞ୍ଜେକ୍ସନ୍ ନେଇଥିଲେ କିଛି ହେବନି ଆରେ ଭାଇ ଇଞ୍ଜେକ୍ସନ୍ ସେଇଥିପାଇଁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ହେଇଛି କୁକୁର କାମୁଡ଼ିଲେ କୁକୁର କାମୁଡ଼ା ଛାତି କାଟିଲେ ଛାତି ରୋଗ ମେଡ଼ିସିନ୍ ଏଇଟା ଖେଲେ ସେଇଟା ମେଡ଼ିସିନ୍ ଆଉ ଯଦି ଏ ମେଡ଼ିସିନ୍ ତାକୁ ସେ ମେଡ଼ିସିନ୍ ତାକୁ ଦେଇଦେବେ ତାହେଲେ ଆପଣଙ୍କ ପାଖକୁ କାହିଁ ଯିବୁ ଆମେ ତ ନିଜେ ନିଜେ ନେଇଯିବୁ ଆଉ ଆମର ହେଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ ଟିଟାନସ୍ ପାଇଁ ଆସିଲେ ନା ଇଞ୍ଜୁରୀ ପାଇଁ ଆସିଲେ ଇଞ୍ଜୁରୀ ପାଇଁ ଟ୍ରିଟମେଣ୍ଟ କରାଯାଇଥିଲା ଇଞ୍ଜୁରୀରେ ଟ୍ରିଟମେଣ୍ଟ କୁକୁର କାମୁଡ଼ା ହଁ କୁକୁର କାମୁଡ଼ା ଇଞ୍ଜୁରୀଟା କୁକୁର କାମୁଡ଼ା ବି ଇଞ୍ଜୁରୀ ହୁଏ ଆମେ ଭାବିଲେ ସେ ଗୋଟେ ଲାଇନ୍ରେ ଥିଲେ କୁକୁର କାମୁଡ଼ା ଇଞ୍ଜୁରୀ ବୋଲି ଆମେ ସସ୍ପେଣ୍ଡ ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଆମେ ତାକୁ କନ୍ଭର୍ଟ କରିଦେଲୁ ତ ଆମେ ତାକୁ ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ କନ୍ଭର୍ଟ କରିଦେଲୁ ଯେତେ କୋର୍ସ ଷ୍ଟେପ୍ ପୁରା ମେକଅପ୍ କରିବ ଯାହାଦ୍ୱାରା ଭବିଷ୍ୟତରେ କୁକୁର କାମୁଡ଼ା ତାକୁ କିଛି ପ୍ରୋବ୍ଲେମ୍ ହେବନି ଆଜ୍ଞା ମୁଁ ତ ଡାକ୍ତର ନୁହେଁ କିନ୍ତୁ ଚାନ୍ଦିନୀ ଯେତିକି ଜାଣିଛି ଯଦି ଖଣ୍ଡିଆ ଖାବରା ହେଇଯାଏ ଧନୁଷ ଟଙ୍କାର ନ ହେବା ପାଇଁ ଟିଟାନାସ୍ଟି ନିଆଯାଏ କୁକୁର କାମୁଡ଼ା ପାଇଁ ଆଣ୍ଟିରାବିସ୍ ନିଆଯାଏ ତୁମେ କେମିତି ଖଣ୍ଡିଆକୁ କୁକୁର କିଛି ଆଉ କହିବିନି ତମକୁ କ'ଣ କ'ଣ ଲୋକମାନେ କହୁଛନ୍ତି ଖାଲି ଇନବକ୍ସରେ ଟିକେ ପଡ଼ିଦେବେ ଆଜ୍ଞା କିଏ ଆପଣଙ୍କୁ ଡାକ୍ତର କଲା କେ ଜାଣି ଆମର ହେଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ ଟିଟାନସ୍ ପାଇଁ ଆସିଲେ ନା ଇଞ୍ଜୁରୀ ପାଇଁ ଆସିଲେ ଇଞ୍ଜୁରୀ ପାଇଁ ଟ୍ରିଟମେଣ୍ଟ କରାଯାଇଥିଲା ଇଞ୍ଜୁରୀରେ ଟ୍ରିଟମେଣ୍ଟ କୁକୁର କାମୁଡ଼ା ହଁ କୁକୁର କାମୁଡ଼ା ଇଞ୍ଜୁରୀଟା କୁକୁର କାମୁଡ଼ା ବି ଇଞ୍ଜୁରୀ ହୁଏ ଆମେ ଭାବିଲେ ସେ ଗୋଟେ ଲାଇନ୍ରେ ଥିଲେ କୁକୁର କାମୁଡ଼ା ଇଞ୍ଜୁରୀ ବୋଲି ଆମେ ସସ୍ପେଣ୍ଡ ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଆମେ ତାକୁ କନ୍ଭର୍ଟ କରିଦେଲୁ ତ ଆମେ ତାକୁ ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ କନ୍ଭର୍ଟ କରିଲୁ ଯେତେ କୋର୍ସ ଷ୍ଟେପ୍ ପୁରା ମେକଅପ୍ କରିବ ଯାହାଦ୍ୱାରା ଭବିଷ୍ୟତରେ କୁକୁର କାମୁଡ଼ା ତାକୁ କିଛି ପ୍ରୋବ୍ଲେମ୍ ହେବନି ଆଜ୍ଞା ଏମିତିଆ ଲୋକ ଆମ ହାବୁଡ଼ରେ ଆଜ୍ଞା ପଡ଼ୁଛନ୍ତି କ'ଣ ପାଇଁ ଆମ ସ୍ୱାସ୍ଥ୍ୟ ବିଭାଗ ଏବେ ଏଇ ଅବସ୍ଥାରେ ଅଛି ମାନେ ଟିଭି ସୁଇଚ୍ ମାରୁ ମାରୁ ଫ୍ୟାନ୍ ଲାଇଟ୍ ଚଳୁଛି ଏଠି କିଛି ଠିକ୍ ନାହିଁ କେଉଁ ଷ୍ଟେସନ ଲଗେଇବ ଅଲଗା ଷ୍ଟେସନରେ ଯାଇ ଗାଡ଼ି ପହଞ୍ଚିବ ଇଏମାନେ ବି ସେଇ ଅବସ୍ଥା ହେଇଗଲେଣି ସିଏ ଦେଖିଲେ ଆଜ୍ଞା ଏଠି ତ ଟୋଟାଲି ଡିପାର୍ଟମେଣ୍ଟ ଢିଲା ଆମେ ଅଲଗା ଔଷଧ ଦେଇଦେଲେ ଆମର ଏଠି କ'ଣ କ'ଣ କରିବ ନାଇଁ ହେଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ ଆରେ ଇଣ୍ଟରେଷ୍ଟିଂ ଶୁଣିବେ ଏଠି ସିକ୍ୟୁରିଟି ଗାର୍ଡ଼ ବ୍ଲଡ଼ ପ୍ରେସର ଚେକ୍ କରୁଛି ମୁଁ ଯାଉଛି କାଲିଠୁ ଟୋଟାଲି ଟେଷ୍ଟିଂ ଲ୍ୟାବ୍ ଖୋଲିବି ଲୋକଙ୍କୁ ଡାକିକି ବିପି ମାପିବି ତାଙ୍କର ହେଲ୍ଥ ଚେକଅପ୍ କରିବି ମୁଁ ବି ଗୋଟେ ଖୋଲିଦେବି ଯାଉଛି ଗୋଟେ କ'ଣ ସେଟା କହୁଛନ୍ତି ହେଲ୍ଥ ଲ୍ୟାବ୍ଟେ ମାଡ଼ ମାରିବେ ଲୋକ ଭାଇ ଜୀବନ ସେଇଟା ଆପଣମାନଙ୍କୁ ଆମେ ସେକେଣ୍ଡ ଭଗବାନ ଭାବୁଛୁ ଆପଣମାନେ ଦୟାକରି ଆମ ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଶିଖା ତାଙ୍କ ଜୀବନ କାଳରେ ନେଇନଥିବେ କୌଣସି ଲୋକର ବି ଅଧିକାର ନାହିଁ କାହା ଜୀବନ ସହିତ ନେଇ ଖେଳ ଖେଳିବାକୁ କିନ୍ତୁ ଏଠି ଏମାନେ ଖେଳ ଖେଳୁଛନ୍ତି ହେଲେ ଆଗକୁ ଜଣାପଡ଼ିବ ଏ ପିଲା ସହିତ କ'ଣ ହେଉଛି ଜଗନ୍ନାଥ କରନ୍ତୁ ତାର କିଛି ବି ନ ହଉ କିନ୍ତୁ ଏମିତିଆ ଦିଦି ଆଉ ଏମିତିଆ ଡାକ୍ତର ସାରେ କାହା ହାବୁଡ଼ରେ ନ ପଡ଼ନ୍ତୁ ଆଉ ମୋ ହାବୁଡ଼ରେ ତ ବିଲୁକୁଲୁ ବି ନୁହଁ ମୋ ମୁଣ୍ଡଟା ଗରମ ହେଇଛି ଭାଇ